ପାଟବିଲ୍ ପ୍ରିମିୟମ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ପୋଷ୍ଟାଲ କିଙ୍ଗସ୍ ଚାମ୍ପିୟନ। କରଞ୍ଜିଆ ବ୍ଲକ ପାଟବିଲ୍ ପଞ୍ଚାୟତସ୍ଥିତ ପାଟବିଲ୍ ଖେଳ ପଡ଼ିଆଠାରେ ଦୀପୁ ମୋବାଇଲ ଓନର ସୁଶାନ୍ତ ନାୟକଙ୍କ ଦ୍ୱାରା ଆୟୋଜିତ ପାଟବିଲ୍ ପ୍ରିମିୟମ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। 7 ଦିନ ବ୍ୟାପୀ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ପୋଷ୍ଟାଲ କିଙ୍ଗ୍ ଓ ହିଟର 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପୋଷ୍ଟାଲ କିଙ୍ଗ୍ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 90 ରନ୍ କରିଥିବା ବେଳେ ପ୍ରତିପକ୍ଷ ଦଳ ହିଟର 11 10 ଓଭରରେ 8ଟି ୱିକେଟ୍ ହରାଇ 86 ରନ୍ କରି ପରାଜୟ ହୋଇଥିଲା। ଏହି ମ୍ୟାଚ୍ରେ ପୋଷ୍ଟାଲ କିଙ୍ଗ୍ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଦୀପୁ ମୋବାଇଲ ଓନର ସୁଶାନ୍ତ ନାୟକ ଯୋଗ ଦେଇ ବିଜେତା ଦଳକୁ ଟ୍ରଫି ସହିତ ବିଭିନ୍ନ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଓ ଉପବିଜେତା ଦଳକୁ ମଧ୍ୟ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ବ୍ୟାଟମ୍ୟାନ୍ ଭାବେ ସନ୍ତୋଷ ଦାସ, ବେଷ୍ଟ ବୋଲର ଭାବେ ଶକ୍ତି ଦାସ ହୋଇଥିବା ବେଳେ ବେଷ୍ଟ ଫିଲ୍ଡର ଭାବେ ଛତିଶ କୁମାର ବେହେରାଙ୍କୁ ଚୟନ କରାଯାଇଥିଲା। 7 ଦିନ ବ୍ୟାପୀ ଖେଳ ଦେଖିବାକୁ ପାଟବିଲ୍ ଅଞ୍ଚଳରୁ ବହୁ ସଂଖ୍ୟକ ଖେଳପ୍ରେମୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଆହୁରି ଆକର୍ଷଣୀୟ କିପରି କରିହେବ ତାହା ପ୍ରତି ଦୃଷ୍ଟି ଦେବେ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ। ତେବେ ଗ୍ରାମାଞ୍ଚଳରେ ଏଭଳି ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ପାଟବିଲ୍ ପ୍ରିମିୟମ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।